नमस्कार दिन तमाम टिक नई खबर सह खबर 9 बुलेटिन को स्वागत करुछे मु बापी खबर आरंभ करबा मुख्य खबर रो आजि पवित्र महाशिवरात्रि चल चंचल राज्यर सबु शैवपीठ एपटे राति 10:00 उठिबो लिंगराज महाप्रभुंक दीप पुणि असुरक्षित सांबादिक खोर्धारे जने कार्यरत सांबादिकंकु माड़ एनेइ सांबादिकंक पक्षरु थारारे थिला गजपति जिला मोहनारे अभावनीय घटना परक्रिया प्रीतिर करुण परिणति युवतींकु छुरामाड़ करी लहुलुहाण कला अभियुक्त ढेंकानाळ जिला कंकड़ाहाड़े महिलाओं उल्लग्न शव उद्धार बलात्कार पर हत्या संदेह घटनास्थल में पुलिस छानबीन जारी पुणि काल बैशाखी नहीं सूचना आसंता काली थारु दुई दिन पर सतर्क रहा निर्देश एपटे 7 बढ़ तापमात्रा कंकड़ाहाड़ थाना डंगापड़ ग्राम अंतर्गत आंबतला निकटस्थ एक धान बिलर जन अचिन्ह महिला मृतदेह उद्धार कर तेज महिला जनक बलात्कार पर हत्या कर उल्लग्न अवस्था आंबतला पाखे फोपाड़ी प्राथमिक तदंत अनुमान तेज महिला जनकर लुगा चपल हेडक्लिप मृतदेह प्राय 20 मीटर दूर थोड़ा बुदुबुदिया जंगल में पड़ता बेले धान बिल मध्य घोषाड़ी घोषाड़ी हत्या कर अनुमान मृत महिला बयस प्राय 25-30 वर्ष हो अनुमान बेले घटनास्थल में पुलिस पहुंची अधिक तदंत कर खोर्धा बोलगढ़ में पुणि जन कार्यरत सांबादिक आक्रमण गुरुतर अवस्था से डाक्तखाना भर्ती होती परमानंद कॉलेज वार्षिक उत्सव चलता समय कॉलेज विशृंखला चलता बेले फोटो उठाऊ आक्रमण कर सीसीटीवी कैमेरा चित्र एवं कहती एने बोलगढ़ थाना एतला दि जाता बेले एने जन अटक रही तेज दृढ़ कार्यानुष्ठान दावी कर बोलगढ़ सांबादिक संघ आज बोलगढ़ परमानंद महाविद्यालय 28वां वार्षिक उत्सव था ये प्रिंसिपल डॉक्टर अनुरोध पंडा निमंत्रण क्रमे मुझे 28वां वार्षिक उत्सव में योगदान करी रिपोर्टिंग कर सारे कि समय पर कलेजर केतक विशृंखलित छात्र मद्यपान करी कलेजर मुख्य फटक को भंगारुजा करने समय यार फटोचित्र उत्तोलन कर समय से छात्र मैंने मत आक्रमण एवं कॉलेज परिसर भितर मुझे कॉलेजर केजे जन अध्यापक एवं अध्यक्ष डॉक्टर अनुद्र पंडा मत सुरक्षा दे कक्ष को नहीं जाते एवं सिक्यूरीटी गार्ड सुरक्षा देते यहाद्वारा मो मुंडरे गभीर क्षत सृष्टि एवं मत विधा गोईठा माड़ मुंड फटे जहाद्वारा मु बहुत आघात पाई सुवर्णपुर जिला आईन सेवा प्राधिकरण पक्षर साइबर आईन विषय एक सचेतनता कर्मशाला अनुषित होती प्राधिकरण संपादिका सीमा त्रिपाठी संचालन अनुषित शिविर में जिला जज राजकुमार साहू सीजेएम संदीप पटनायक जोगदे वर्तमान समय घटुवा साइबर अपराध को किपरि रोक से नहीं आलोचना कर कर्मशाला अंगनवाड़ी कर्मी सामाजिक कार्यकर्ता और पुलिस बाहन उच्च पदाधिकारी जोगदान देते सुवर्णपुर जिला भारतीय जनता पार्टी पक्षर विजय संकल्प शोभायात्रा अनुष्ठित होती है। अवसर में स्थानीय रॉयल पड़िया एक विराट बाइक शोभायात्रा बाहरी निर्वाचन मंडली परिक्रमा करते जिलार उभय विधानसभा और निर्वाचन मंडली परिक्रमा करने एक साधारण सभा अनुषित होता तेज दीर्घ दिन हाँ राज्य बीजेड सरकार शासन करुवा बेले शिक्षा स्वास्थ्य और चाषी मैंने आज भी अवहेलित चाषी जमी को जलसेचन कौन ठोस पदक्षेप नहीं राज्य सरकार जहाँफल चाषी कूल हताश हो जाए विद्यालय में शिक्षक मैंने डाक्तखाना डाक्तर नहांती लोके असुविधार सम्मुखीन होता बीजेपी नेतृवृंद मैंने मोदी सरकार देश तथा राज्य एवं समाज में अनेक जनकल्याणकारी योजना कर आगामी दिन में सरकार कर दृढ़ोक्ति प्रकाश कर आज हूँ पवित्र महाशिवरात्रि देवदेव महादेव जागर जात्रा सुवर्णपुर जिलार विभिन्न शैव मंदिर देखाई श्रद्धालुओं भिड़ अष्टसम्मुख सहर मंदिर मालिनी सुवर्णपुर में बाबा सुवर्ण मेरु रामेश्वर गोर्णकेश्वर
ପଶ୍ଚିମ ସୋମନାଥ ଆଦି ମନ୍ଦିରମାନଙ୍କରେ ଶ୍ରଦ୍ଧାଳୁମାନେ ଧାଡ଼ି ବାନ୍ଧି ଦର୍ଶନ କରିଛନ୍ତି। ଏଥିସହ ରାମେଶ୍ୱର ମନ୍ଦିର ପରିସରରେ ହୋଇଛି ଏକ ନିଆରା କାର୍ଯ୍ୟକ୍ରମ। ବିଭିନ୍ନ ଜିଲ୍ଲାରୁ ଗରିବ ବ୍ରାହ୍ମଣଙ୍କୁ ଏଠାରେ ସାମୂହିକ ବ୍ରତ କରାଯାଉଛି। ଦୀର୍ଘ 30 ବର୍ଷ ହେବ ଏ ପରମ୍ପରାକୁ ବଞ୍ଚାଇଛି ସମାଜସେବୀ ଶ୍ରୀବତ୍ସ ମଲ୍ଲିକ। ତେବେ କ'ଣ କହିଛନ୍ତି ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା, ଆସନ୍ତୁ ଶୁଣିବା। ଆଗକୁ ଆସୁଛି ନିର୍ବାଚନ, ଆଉ ଏବେଠୁ ପ୍ରତ୍ୟେକ ଦଳରେ ଅଛନ୍ତି ଅନେକ ଆଶାୟୀ। ଏହି କ୍ରମରେ ବେଶ ଚଳଚଞ୍ଚଳ ହୋଇଛି ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀ। ଏହି ନିର୍ବାଚନ ମଣ୍ଡଳୀରେ ଅନେକ ଦିନରୁ ଜିଲ୍ଲାର ରାଜନୀତିରେ ଗୁରୁତ୍ୱ ବହନ କରିଆସିଛି। ତେବେ ଦୀର୍ଘ 10 ବର୍ଷ କାଳ ଏହି ମଣ୍ଡଳୀରୁ ବିଜୁ ଜନତା ଦଳର ପତିଆରା ରହିଆସିଛି। ଏଥିରେ ମଧ୍ୟ ରାଜନୀତି ପାଣିପାଗରେ ବିଜୁ ଜନତା ଦଳ ପବନ ବୋହୁଛି। ତେବେ କଥା ହେଲା, ଲୋକେ ବାହାରୁ ଆସି ଏଠାରେ ଆଶାୟୀ ଥିବା ନେତାଙ୍କୁ ଲୋକଙ୍କ ବିରୋଧ, ଲୋକ ବାହାର ପ୍ରାର୍ଥୀ ପରିବର୍ତ୍ତେ ସ୍ଥାନୀୟ ପ୍ରାର୍ଥୀଙ୍କୁ ଅଗ୍ରାଧିକାର ଦେବେ ବୋଲି ପ୍ରତିକ୍ରିୟା ରଖିଥିବା ବେଳେ ଟିକର ପାଇଁ ଆଶାୟୀ ଥିବା ନେତାମାନଙ୍କ ମଧ୍ୟରେ ସୁପ୍ରିମ ନିଶ୍ଚିତ ତାକୁ ସହଯୋଗ କରିବେ ବୋଲି ଆଶା ବାନ୍ଧିଛନ୍ତି ପ୍ରାର୍ଥୀମାନେ। ତ ଆମେ ପୁରପଲ୍ଲୀ ଗାଁ ଗହଳିରେ ଆମେ ଚାଷୀ ମୂଲିଆ ସବୁ ଅବହେଳିତ ହେଇକି ପଡ଼ିକି ରହିଛୁ, ଯେହେତୁ ସେଥିଲାଗି ଆମ ପୁରପଲ୍ଲୀ ଗାଁ ଗହଳିରୁ ଜଣେ ମାନେ MLA ପ୍ରାର୍ଥୀ ହେଇକିରି ସେ ଯଦି ଆସେ ତାହେଲେ ଆମେ ସମର୍ଥନ କରିକିରି ଆମର ଏରିଆ ସବୁ କହିକିରି ଆମେ ଏ ସବୁ କିଛି ବାତାବରଣ ମୁକ୍ତି ପାଉ ବୋଲିକିରି ଆମେ ଏ ଆଶା ନେଇକିରି ଆମେ ଏ ଲସ୍ତଲାର ପହଲା ସୁନାଙ୍କୁ ଆମେ BJD ପାର୍ଟି ପ୍ରାର୍ଥୀ ହିସାବରେ ଠିଆ କରିବାର ଲାଗି ପ୍ରସ୍ତାବ ଦେଇଛୁ। 2007 ଜିଲ୍ଲା ପରିଷଦ ନୁ ଅଛେ, 7-12 ତକ 12 ମୋର ମିଶା ସକ୍ରିୟ ପଦର ପଞ୍ଚାୟତର ସମିତି ନେବା। ବର୍ତ୍ତମାନ ମୁଇଁ ଆମର ସାଉଥପୁର ଏସିଆସର ଡାଇରେକ୍ଟର ଯେନ୍ଟା ମେମ୍ବର କହୁଛନ୍, ଆଉ ମୁଁ ଜଣେ ଶୃଙ୍ଖଳିତ କର୍ମୀ, 22 ବର୍ଷ ହେଲା କଣ୍ଟିନ୍ୟୁ ମୋର ପଦବୀ ଅଛି। କେନ୍ ଦଳରେ ଅଛନ୍? BJD ଦଳରେ ମୁଁ କାମ କରୁଛି, ଆଉ ଦଳ ଯେନ୍ଟା ନିଷ୍ପତ୍ତି ନେବା ସେ ନିଷ୍ପତ୍ତିକେ ମୁଇଁ ସ୍ୱୀକାର କର୍ମି। ଏ ଅଞ୍ଚଳର ବିକାଶ ଲାଗି ଦୀର୍ଘ 10 ବର୍ଷ ହେଲାନି ଆମେ 2-2 MLA ଆଣିଲୁ, ସେମାନଙ୍କୁ ବିପୁଳ ସଂଖ୍ୟାରେ ବିଜୟ ବି କଲୁ, କିନ୍ତୁ ସେମାନେ ଅଞ୍ଚଳର ବିକାଶ ପରିବର୍ତ୍ତେ ବିନାଶ କଲେ, କୌଣସି ଗାଁକେ ଯିବା ଆସିବା କଲେନି। ରାଜ୍ୟ ସରକାର ଗରିବ ଶ୍ରେଣୀର ଶ୍ରମିକମାନଙ୍କୁ 5 ଟଙ୍କାରେ ଆହାର ଯୋଗାଇ ଦେବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ନୂତନ ଗୃହ, TV, ପାନୀୟ ଜଳ, ବିଦ୍ୟୁତ ଆଦି ଆହାର କେନ୍ଦ୍ରମାନଙ୍କର ସୁବିଧା କରାଯାଇଛି। କିନ୍ତୁ କଳାହାଣ୍ଡି ଜିଲ୍ଲା କେସିଙ୍ଗାସ୍ଥିତ ପ୍ରାଣୀ ଚିକିତ୍ସାଳୟ ପାର୍ଶ୍ୱରେ ଥିବା ଆହାର କେନ୍ଦ୍ରର ଚତୁଃପାର୍ଶ୍ୱରେ ଖାଲି ମଦ ବୋତଲ, ମଦ ପାଉଚ୍, ଅନ୍ୟାନ୍ୟ ଦୁର୍ଗନ୍ଧଯୁକ୍ତ ଆହାର କେନ୍ଦ୍ରକୁ ଦୂଷିତ କରୁଛି। ଏହି ଆହାର କେନ୍ଦ୍ର ଦୀର୍ଘ ବର୍ଷ ହେଲା ଲୋକଙ୍କର ମଦୁଆଙ୍କ ପ୍ରାଦୁର୍ଭାବ ଯୋଗୁଁ ଆହାର କେନ୍ଦ୍ରର ଶ୍ରମିକମାନେ ଭୋଜନ ସମୟରେ ଦୁର୍ଗନ୍ଧ ହେଉଛି। ଏହି କେନ୍ଦ୍ର ପ୍ରତି ପ୍ରଶାସନ ଦୃଷ୍ଟି ଦେଉନଥିବାରୁ ଅପରିଷ୍କାର ଓ ପରିବେଷିତ ହୋଇ ରହିଛି। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକରେ ମଲା ଲୋକମାନଙ୍କୁ ମଧ୍ୟ ଭତ୍ତା ପ୍ରଦାନ କରାଯାଉଛି, ଏଭଳି ଏକ ଅଭିଯୋଗ ହୋଇଥିବା ସାମାଜିକ ସମୀକ୍ଷା ଗ୍ରାମ ସଭାରୁ ଜଣାପଡ଼ିଛି। ତେବେ ସୂଚନା ଅନୁଯାୟୀ ଗୋଲମୁଣ୍ଡା ବ୍ଲକର ଖଲିଆ ନିକ୍ରିମ ଗ୍ରାମରେ ପଞ୍ଚାୟତରେ ଗତ 26 ଦିନ ଏକ ଗ୍ରାମସଭା ଅନୁଷ୍ଠିତ ହୋଇଥିଲା। ଏଠାରେ ଏକ ସଂସ୍ଥାର କର୍ମକର୍ତ୍ତାମାନେ ଘର ଘର ବୁଲି କରିଥିବା ଭତ୍ତା ସର୍ଭେ ରିପୋର୍ଟ ଅନୁସ୍ଥାପନ କରିଥିଲେ ଏଠାରେ ଏହି ପଞ୍ଚାୟତରେ 10 ଜଣ ମୃତ୍ୟୁ ହୋଇଥିବା ବେଳେ ସେମାନଙ୍କ ନାମରେ ମଧ୍ୟ ଭତ୍ତା ପ୍ରଦାନ କରାଯାଉଛି, ଆଉ ଏହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଉକ୍ତ ଭତ୍ତା କିଏ ନେଉଛି ତାହା ତଦନ୍ତ ସାପେକ୍ଷ ବୋଲି କହିଛନ୍ତି ଅଞ୍ଚଳବାସୀ। ଜାନାନି ଆଜ୍ଞା, ଯେ ପଞ୍ଚନିକେ ଗଲା କେ ମୁଇଁ ଜାନିଛେ, ମୁଇଁ କାର୍କେ ନିକାଲ ସୋପି ଦେଲି ଏଠି ନା ପଞ୍ଚାୟତ ନେ। ଓ ତ କେନ୍ତା କରି ଜାଣିଲ ଯେ ତମର ସ୍ୱାମୀ ନାଁ ରେ ମିଟିଂ ନା ଗଲି କି ଜାଣିଲି ପଇସା ଉଠୁଛେ ବୋଲି କହିଲା କେ ମୁଇଁ ଜାନି, ମୁଇଁ ତ ଆଜ୍ଞା ମୁଇଁ ତ ଥରେ ନିଛେ ଭତ୍ତା, ମୁଇଁ କାର୍କେ ସୋପି ଦେଲାକେ ମୁଇଁ କାନି କାନି କରି ଘରକେ ଗଲି, ଆଉ ମୁଇଁ ନି ନା ଭତ୍ତା କାର୍ଡ଼ ପୁଣି ମୋର ଘରେ ନିନା ସୋପି ଦେଇଛେ ପଞ୍ଚାୟତ ବି ଏଠି ମରିଗଲା କି ସେ ଗୋଟେ ଥର ଏମିତି ନା ନା ଗୋଟେ ଥର ବୁଢ଼ି ଗୋଟେ ଦେଲା, ଗୋଟେ ଥର ବୈଶାଖ ମାସେ ମୁଇଁ ଆଣିଯାଇଛେ ନେଇ ଆନବାର ଆଜ୍ଞା କିଏ ନଉଛେ ଯେ ଆଜ୍ଞା ହରି ହରି ନଉଥିବେ ସେ ମଲା ବୁଢ଼ା ନଉଥିବେ। 2019 ଆମର ସାମାଜିକ ସମୀକ୍ଷା ଅନୁଷ୍ଠିତ ହୋଇଥିଲା ଭତ୍ତା ଉପରେ, ଆଉ ସେଦିନ ଆମେ ଜାଣିବାକୁ ପାଇଲୁ ଯେ ଇଷ୍ଟା ମୃତ ବ୍ୟକ୍ତିଙ୍କ ନାଁରେ ବାଇ ମିଷ୍ଟେକ୍ ଭତ୍ତାଟା ଚାଲିଯାଇଛି। ଆଉ ପିଓଙ୍କ ସହିତ ଯୋଗାଯୋଗ କରିବାରୁ ସେ କହିଲେ ଯେହେତୁ ସେ ଦୁଆର ଚାର୍ଜରେ ଅଛନ୍ତି, ଆଉ ଆମର 15 ଜନସେବା ଦିବସ ଦିନ ଭତ୍ତା ବଣ୍ଟନ କରାଯାଏ, ତ ସେ ଡୁଆଲ୍ ଚାର୍ଜ ପାଇଁ ସେ ବେଳେବେଳେ GRSକୁ ବି ଦେଇଥାନ୍ତି, ଆଉ ଯେ ବେଡ୍ ରିଟେନ୍ ଥାନ୍ତି ବୁଢ଼ା ବୁଢ଼ୀ ସେମାନଙ୍କର ବି ଭତ୍ତାଟା ବେଳେବେଳେ କନସିଡ଼ର କରାଯାଏ, ସେ ତାଙ୍କ ପୁଅ କିମ୍ବା ସ୍ତ୍ରୀ ଆସିକି ରିସିଭ୍ କରିଥାନ୍ତି।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଟିପିକୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଟେକେପଡ଼ା ଗ୍ରାମରେ ପ୍ରାଥମିକ ବିଦ୍ୟାଳୟ ପରିସରରେ ଜାତୀୟ ଖାଦ୍ୟ ନିରାପତ୍ତା ମିଶନ ଲଘୁ ଶସ୍ୟ ଆନୁକୂଲ୍ୟରେ ଧର୍ମଗଡ଼ କୃଷି ବିଭାଗ ପକ୍ଷରୁ ଶଙ୍କର ମକା ଚାଷର କ୍ଷେତ୍ର ଦିବସ ପାଳିତ ଅନୁଷ୍ଠିତ ହୋଇଛି। ଉକ୍ତ କ୍ଷେତ୍ର ଦିବସ ଅବସରରେ ମୁଖ୍ୟ ଅତିଥି ଭାବରେ ଭବନ ପାଟନା ଜଳ ପରିଚାଳନା ବିଶେଷଜ୍ଞ ଜାନକୀବଲ ମହାପାତ୍ର ଯୋଗ ଦେଇଥିବା ବେଳେ କ୍ଷେତ୍ର ବିଶେଷଜ୍ଞ ଚିରରଞ୍ଜନ ଶତପଥୀ, ଧର୍ମଗଡ଼ ସହକାରୀ କୃଷି ଅଧିକାରୀ ହେମାନନ୍ଦ ମାଝି ପ୍ରମୁଖ ଉପସ୍ଥିତ ଥିଲେ। ଚଳିତ ବର୍ଷ ଜାତୀୟ ଖାଦ୍ୟ ନିରାପତ୍ତା ମିଶନ ମାଧ୍ୟମରେ ଆମେ ଜିଲ୍ଲାରେ 350 ହେକ୍ଟର ଜମିରେ ମକା ଉତ୍ପାଦନ କୌଶଳ ସମ୍ବନ୍ଧରେ ଆମେ ଗୋଟେ କ୍ଷେତ୍ର ପ୍ରଦର୍ଶନ କରିଥିଲୁ। ଏହା ଆମେ ଧର୍ମଗଡ଼, ମଦନପୁର, ରାମପୁର, ନର୍ଲା ଏଇ ବ୍ଲକ ଗୁଡ଼ାକରେ ହୋଇଥିଲା। ତାଙ୍କ ଅଫିସରେ ଆମେ ଆଜି ଆସିଥିଲୁ ଟେକପଡ଼ା ଗ୍ରାମରେ, ଯେଉଁଟାକି ଆମର ଟିପିଗୁଡ଼ା ଗ୍ରାମ ପଞ୍ଚାୟତରେ ଦୁଇଟା ଆମେ ଗୋଟେ କ୍ଷେତ୍ର ଦିବସ ପାଳନ କରିଥିଲୁ। ଆଉ ଗୋଟେ ହେଉଛି ଆତ୍ମା ଜରିଆରେ ଆମେ ପିଆଜ ଚାଷ କେମିତି ଚାଷ କରାଯାଏ ସେ ବିଷୟରେ ବୁଝାଇଥିଲୁ। କିନ୍ତୁ ମକା ଚାଷରେ କେମିତି ଚାଷୀ ଭାଇମାନେ ଆମର ହାଇବ୍ରିଡ଼ ମକା ଭଲ ସକ୍ସେସ୍ କରିପାରିବେ, କେମିତି ତାଙ୍କର ଉତ୍ପାଦନ ଏବେ ଆମେ ଦେଖୁଥିଲୁ ତାଙ୍କର 8 କ୍ୱିଣ୍ଟାଲରୁ 10 କ୍ୱିଣ୍ଟାଲ ହେଉଛି, ସେଇଟା କେମିତି 25 କ୍ୱିଣ୍ଟାଲ ପର୍ଯ୍ୟନ୍ତ ହୋଇପାରିବ, ତାର ବିଭିନ୍ନ ବୈଷୟିକ କୌଶଳ ଦିଗ ଆମେ ଏଠି ଆଲୋଚନା କରିସାରିଛୁ। ମୁଇଁ ଚାଷ ବେଲେ ଦେଖନ୍, ଧାନ ଚାଷ କରୁଛେ, ମକା ଚାଷ କରୁଛେ, ପନିପରିବା ଚାଷ କରୁଛେ, ଆଉ କେତେ କୁକୁଡ଼ା ମଧ୍ୟ ଚାଷ କରିଛେ। ବେଲେ ଯେନେ ଆମ ସରକାରଙ୍କ ଥ୍ରୁରୁ ମିଳିଥିଲା ଭେଟନାରୀ ବାଲେ ଦେଇଥିଲେ ଗିରିରାଜ କୁକୁଡ଼ା 50 ସେଇଟା ମଧ୍ୟ ଚାଷ କରିକି ରଖିଛେ। ପୁଣି ଥରେ ନବୀନ ରାଜ୍ୟ ଶାସନରେ ପଞ୍ଚମ ଥର ପାଇଁ ବିଜେଡି ସରକାର ଓ ମୁଖ୍ୟମନ୍ତ୍ରୀଙ୍କୁ ବସାଇବା ଲକ୍ଷ୍ୟରେ ଦଳର ସମସ୍ତ କର୍ମୀ ଆଜି ଅପରାହ୍ନରେ କେନ୍ଦ୍ରାପଡ଼ା ପାଠକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚାନ୍ଦଳ ଖରିଦେ ସାହିରେ ଛକ ନିକଟରେ ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡ ସଭାପତି ତଥା ପାଠକୁରା ବିଧାୟକ ଟିକେଟ୍ ଆଶାୟୀ ତେଜେଶ୍ୱର ପରିଡ଼ାଙ୍କ ନେତୃତ୍ୱରେ ହୋଇଥିବା ପୁଣି ଥରେ ନବୀନ କାର୍ଯ୍ୟକ୍ରମରେ ନିର୍ବାଚନ ମଣ୍ଡଳୀର ପ୍ରାୟ 5000ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷମାନେ ଯୋଗଦାନ ଦେଇଥିଲେ। ଦେଖନ୍ତୁ, ପୁଣି ଥରେ ନବୀନ ହେଉଛି ଗୋଟେ ନାରା, ଗୋଟେ ଆହ୍ୱାନ, ଗୋଟେ କ୍ୟାମ୍ପେନ୍ ଯେଉଁଟା ଆମେ ପାଟକୁରା ନିର୍ବାଚନ ମଣ୍ଡଳୀରେ ଆରମ୍ଭ କରିଛୁ। ପ୍ରଥମେ ଆମେ ଗର୍ଦପୁର ବ୍ଲକରେ ଆରମ୍ଭ କରିଥିଲୁ, ଆଜି ଡେରାବିଶ ବ୍ଲକରେ ହେଉଛି। ଆଜି ହଜାର ହଜାର ସଂଖ୍ୟାରେ ମାଆମାନେ, ଯୁବକମାନେ ବିଜୁ ଜନତା ଦଳକୁ ଭଲ ପାଉଥିବା, ନବୀନ ପଟ୍ଟନାୟକଙ୍କୁ ଭଲ ପାଉଥିବା ଲଢ଼ୁଆ ସୈନିକମାନେ ଆଜି ଏଠି ଉପସ୍ଥିତ ଅଛନ୍ତି। ଗୋଟିଏ ଜାଗାରେ ଏକାଠି ହୋଇକରି ହଜାର ହଜାର ନବୀନ ପ୍ରେମୀ ଜନସାଧାରଣ ପାଟକୁରାବାସୀ ଆଜି ଶପଥ ନେଇଛନ୍ତି ଯେ ଆଉ ଥରେ ପୁଣି ନବୀନ ପଟ୍ଟନାୟକ ଆସିବେ, ପଞ୍ଚମ ଥର ପାଇଁକି ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବେ ଏବଂ ପୁଣି ଥରେ ପାଟକୁରା ନିର୍ବାଚନ ମଣ୍ଡଳୀରେ ନବୀନ ବାବୁକୁ ବାଛିବେ, ଶଙ୍ଖଚିହ୍ନକୁ ବାଛିବେ। ଆମେ ଯେତିକି ଭୋଟରେ ଗତଥର ଜିତିକି ଆସିଲୁ ତାଠୁ ବହୁତ ଅଧିକ ଭୋଟରେ ଆମେ ଜିତିକି ଆସିବୁ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେପି ପକ୍ଷରୁ ବିଜୟ ସଂକଳ୍ପ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଶୋଭାଯାତ୍ରାରେ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଜୋନ୍ କେନ୍ଦ୍ରରୁ ବାହାରି ପ୍ରତ୍ୟେକ ବୁଥ୍ କେନ୍ଦ୍ର ପର୍ଯ୍ୟନ୍ତ ଯାଇଥିଲେ। ଆଗାମୀ ନିର୍ବାଚନରେ ବିଜେପି ପ୍ରାର୍ଥୀମାନଙ୍କୁ ଅଧିକ ଭୋଟରେ ଜିତାଇବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ମର୍ଷାଖାଇ କାନପୁରରେ ମା ସାରଳା ମଣ୍ଡପରେ ବିଜେପି ମହିଳା ମୋର୍ଚ୍ଚାର ଏକ ସମାବେଶ ଅନୁଷ୍ଠିତ ହୋଇଛି। ଏହି ସମାବେଶରେ ମହାକାଳପଡ଼ାର ବିଜେପି ନେତା ଭୁବନ ମୋହନ ଜେନା, ପୂର୍ବତନ ବିଧାୟକ ଉତ୍କଳ କେଶରୀ ପରିଡ଼ା ଯୋଗଦେଇ ମଦ କିପରି ପରିବାର, ଗାଁ ଏବଂ ସମାଜକୁ ନଷ୍ଟ କରୁଛି, ଦୁର୍ଘଟଣା ଘଟି ଅକାଳରେ ଅନେକ ଧନଜୀବନ ନଷ୍ଟ ହେବା ସହ ଅନେକ ମା ଭଉଣୀ ବିଧବା ହେଉଛନ୍ତି ଏହି ସମ୍ବନ୍ଧରେ ଆଲୋଚନା କରିଥିଲେ। ଗାଁ ଗାଁରେ ମଦ ଦୋକାନ ଖୋଲିବା ନୁହେଁ, ମଦ ବନ୍ଦ ପାଇଁ ଯେଉଁ ସରକାର ପ୍ରତିଶ୍ରୁତି ଦେବାକୁ ତାକୁ ମହିଳାମାନେ ନିର୍ବାଚିତ କରିବେ ବୋଲି ଏଥିରେ ମତ ପ୍ରକାଶ ପାଇଥିଲା। ଆର ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଅଭିମୁଖ୍ୟ ହେଉଛି ମଦ ରାଲି। ମଦ ବହୁତ ଲୋକଙ୍କର ମଥାରୁ ସିନ୍ଦୁର ଲିଭେଇ ଦେଉଛି, ପିଲାମାନଙ୍କୁ ଅନାଥ କରିଦେଉଛି, ବହୁତ ପରିବାରକୁ ବର୍ବାଦ କରିଦେଉଛି। ଆଜିର ସମସ୍ୟାର ଦାୟୀ ହେଉଛନ୍ତି କେବଳ ଆମର ସରକାର। ଯେପର୍ଯ୍ୟନ୍ତ ସରକାର ଏ ଅଭିଯାନକୁ ନ ଉଠାଇଛନ୍ତି, ଆମେ ଅଭିଯାନ ଜାରି ରଖିବୁ। ଆମେ ଇଚ୍ଛା ପ୍ରକାଶ କରୁଛୁ ଯଦି ନରେନ୍ଦ୍ର ମୋଦି ଆସିବେ ତାହେଲେ ମଦ ସୁନିଶ୍ଚିତ ଭାବରେ ଉଠିଯିବ ଆଉ ବହୁତ ପରିମାଣରେ ଲୋକ ଉପକୃତ ମଧ୍ୟ ହୋଇପାରିବେ। ପ୍ରକୃତରେ ଏ ସମାବେଶ ପ୍ରଥମ ଥର ପାଇଁ ଗାଁର ସାଧାରଣ ମହିଳାମାନଙ୍କ ଦ୍ୱାରା ଆୟୋଜିତ ସମାବେଶକୁ ଆମେ ଡକାଇଛେ। ପ୍ରମାଣିତ କରୁଛି ସେମାନଙ୍କର 19.5 ବର୍ଷର ନବୀନ ବାବୁଙ୍କ ଶାସନରେ ତାଙ୍କର ଆକ୍ରୋଶ, ତାଙ୍କ ଭିତରେ ଯେଉଁ ଜ୍ୱାଳା ଅଛି ସେଇଟା ସେମାନେ ଆଜି ପ୍ରକାଶ କରୁଥିଲେ। ପ୍ରତି ପରିବାର ମଦ ଦ୍ୱାରା, ମଦର ଶୋଷଣରେ, ଅତ୍ୟାଚାରରେ ଆକ୍ରାନ୍ତ, ପ୍ରତି ପରିବାରର ସୁଖ ଶାନ୍ତି କିଏ ଯେମିତି ଛଡ଼େଇ ନେଇଛି।
ଖବର 9 ବୁଲେଟିନ୍ରେ ସମୟ ଏବେ ବ୍ରେକ୍ର।